ବାତ୍ୟା ଜବାତ ପ୍ରଭାବରେ ବିଲରେ ବୁଡିଲା ପାଚିଲା ଧାନ ଚାଷୀଙ୍କ ମୁଣ୍ଡରେ ଚଡକ ଅନୁଧ୍ୟାନ କଲେ ପିପିଲି ବିଧାୟକ ସମ୍ଭାବ୍ୟ ବାତ୍ୟା ଜବତ ପୂର୍ବରୁ ଲଘୁଚାପ ବର୍ଷାରେ ପାଚିଲା ଧାନ ବିଲରେ ପଶିଲା ପାଣି ହେକ୍ଟର ହେକ୍ଟର ଜମିରେ ପାଚିଲା ଧାନ ଏବେ ପାଣିରେ ବୁଡ଼ି ରହିଛି ବାତ୍ୟା ଜବାଦର କରଳ ରୂପ ଥମିଲା ସେପଟେ କିନ୍ତୁ ଦୁଇଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ହେବାରୁ ଅନ୍ନଦାତାଙ୍କ ପାଇଁ ଦୁଃଖ ଦେଇଗଲା କିଏ ଧାନ ଅମଳ ସମୟରେ ପାଣିରେ ବୁଡ଼ିଯାଇଥିବା ଧାନକୁ ଛାଣୁଛି ତ କିଏ ଧାନ ବିଲ ମୁଣ୍ଡରେ ବସି ଭୋ ଭୋ ହୋଇ କାନ୍ଦୁଛି ଏଭଳି ଦୃଶ୍ୟ ପୁରୀ ଜିଲ୍ଲା ପିପିଲି ବ୍ଲକ୍ରୁ ଆସିଥିବା ବେଳେ ପିପିଲି ପ୍ରଶାସନ ପକ୍ଷରୁ କେବଳ ସେମାନଙ୍କର କ୍ଷୟକ୍ଷତି ଆକଳନ ନିର୍ଦ୍ଧାରଣ କରାଯିବାକୁ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି ସେପଟେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାର ଅଞ୍ଚଳ ପରିଦର୍ଶନ କରି ଚାଷୀମାନଙ୍କ ସମସ୍ୟାକୁ ଅନୁସନ୍ଧାନ କରିଛନ୍ତି ଯେଉଁ ସମୟରେ ଚାଷୀ ତାର ଧାନ ଅମଳ କରିବା କଥା ସେ ସମୟରେ ଲଗାଣ ବର୍ଷା ହେବାରୁ ସେମାନଙ୍କ ପାଇଁ କାଳ ସାଜିଛି ବାତ୍ୟା ପିପିଲି ବ୍ଲକର ପଚିଶଟି ପଞ୍ଚାୟତ ଓ ପିପିଲି ଏନ୍ଏସ୍ସି ଅଞ୍ଚଳର ବହୁ ଚାଷ ଜମିରେ ଲଗାଣ ବର୍ଷାର ପାଣିର ଲହଡ଼ି ମାରୁଛି ଧାନ ପାଚିବା ସମୟରେ ଅମଳ ହେବା ପରିବର୍ତ୍ତେ ଗହିରପୁରା ବିଲରେ ଧାନ ଶୋଇ ଗଜା ହେବାକୁ ଲାଗିଲାଣି ଧାନ ସାଙ୍ଗକୁ ପରିବା କିଆରିର ଅବସ୍ଥା ବି ସମାନ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଦୁଇ ବ୍ଲକର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଶୁକ୍ରବାର ସନ୍ଧ୍ୟାରୁ ଲଗାଣ ବର୍ଷା ଲାଗି ରହିଥିବା ବେଳେ ପାଚିଲା ଧାନ କେଣ୍ଡା ବର୍ଷାରେ ଭିଜି ଧାନ ଗଛ ସବୁ ବିଲରେ ଶୋଇପଡ଼ିଛି କେତେକ ଚାଷୀମାନେ କୁହଭରା କଣ୍ଠରେ କହୁଛନ୍ତି କରଜ କରି ବିଲରେ ଧାନ ଫସଲ କରିଥିଲେ କିନ୍ତୁ ଧାନ ଫସଲ ନଷ୍ଟ ହେବାରୁ ସେମାନେ କରଜ ଶୁଝିବେ କିପରି ଓ ବଞ୍ଚିବେ କିପରି ବୋଲି ଦୁଃଖର ସହ କହିଛନ୍ତି মংগু স্বাই মোৰ মংুী স্বাই মোৰ ঘৰ এই চোৰপৰা গ্ৰাম মই হ'ল এই কঞ্চা ধান কাটি পকাউ যাইহেলে কিছু পাই চোচাইটি প্ৰায় কোডি হাজাৰ টকা কৰ্জ কৰিছে প্ৰায় মাহজনে ঠিক প্ৰায় হাত উদ্ধাৰি প্ৰায় সাত হাজাৰ দহ হাজাৰ যায় কৰ্জ কৰিছে প্ৰায় হ'ব দোকৰ বিল প্ৰায় ধান কৰিছে

আমান খন্ডি ভাগের করে বেল একের খন্ডে সবু ভাসিগাল কিছু না কম খাইবু কমি রহবু আমি পিলা ছুঁয় ধরি আন্ডমাই বি কত কষ্টের করেছিল সবু নিয়ে গলি কমিটি চরিব আমি টিকিয়ে দয়া কর আম মো না শান্তি প্রধান তিন একরে জমি চাষ করেছিল সবু পা পড়ছে আমি তো নেই পু আপূরণ দিও তু আমি কে ধন খরচ করল কে আশা করু

नै कटाइ नै सबै पढिसके जहाँ ब्रजकिशोर प्रधान जाइ सबै नष्ट है जाइन्छ सब उठी गाउ कटाइ गजा है पाए काटिपरु नै पन्ध्र दिन पानी पाकि पन्ध्र दिन जाँक धान र सब शेष अब कमल आउँछ यहाँ आउँदा आशा नै आउँ दिन पर रहेछ गजा

ମୋର କାର୍ଯ୍ୟରତରେ ମୁଁ ଏବେ ରହିଅଛି ଆଉ ଆମର ଏଠାରେ ଯେଉଁ ବାତ୍ୟା ଯୋଗୁଁ ଆମେ ବିଭିନ୍ନ ପ୍ରକାର ବାତ୍ୟା ପୂର୍ବରୁ ଷ୍ଟେପ୍ ନେଇଥିଲୁ ଯଥା ଆମେ ମାଇକିଂ କରିକି ଚାରିଆଡ଼େ ଆୱାରନେସ୍ ପ୍ରୋଗ୍ରାମ୍ କୃଷି କୃଷି ଅଫିସରୁ ଆରମ୍ଭ କରିକି ଆମେ ସବୁ ଆମ ଫିଲ୍ଡରେ ଯେତିକି ଜିପି ଆମର ପିପିଲି ବ୍ଲକ ଅଣ୍ଡରରେ ଅଛି ସବୁଆଡ଼େ ଆମେ ଗାଡ଼ି ବୁଲି ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ ଆଉ ଆମର ଭିଏଡବ୍ଲ୍ୟୁ ମାନେ ମଧ୍ୟ ଫିଲ୍ଡରେ ସବୁ ଆଲର୍ଟ ହୋଇକି ରହିଥିଲେ ଏବଂ ସେମାନଙ୍କୁ ଯେତେବେଳେ ଯାହା ଆମେ ସବୁ ରିପୋର୍ଟ କରିଥିଲୁ ଆମେ ସେମାନେ ସବୁ ଦେଉଥିଲେ ଆମେ ବି ଫିଲ୍ଡରେ ବୁଲିକି ସବୁ ବାତ୍ୟା କ୍ଷୟକ୍ଷତିର ଆକଳନ କରିଥିଲୁ ଆଉ ଯେତିକି ଏବେ ବାତ୍ୟା ପରେ ଯାହା ସବୁ କ୍ଷୟକ୍ଷତି ହେଇଛି ଏବେ ଆମର ଗୋଟେ ଜଏଣ୍ଟ ଭେରିଫିକେସନ୍ ହେବ ସେଇଟା ଆମର ତହସିଲଦାର ଯେଉଁ ଅଛନ୍ତି ଆମର ପିପିଲି ବ୍ଲକର ସେ ତାଙ୍କର ଆର୍ଆଇମାନଙ୍କୁ ଆଉ ଆମର ଭିଏଡବ୍ଲ୍ୟୁମାନଙ୍କୁ ନେଇ ଗୋଟେ ଜଏଣ୍ଟ ଭେରିଫିକେସନ୍ କରିବେ ଆଉ ଯେତିକି ଯାହା ହେଇଛି ଆମେ ସେଥିରୁ ଆମେ ଯାହା ରିପୋର୍ଟ ଆମେ ପାଇଛୁ ପେଡ଼ି ଲଗିଙ୍ଗ୍ ଆଉ ସବରଜେନ୍ସରେ ଆମର ଚାରି ହଜାର ସାତ সাতশ পঞ্চাশী হেক্টৰ এব অ কণ্ডিচন আগিংৰে ৱাটৰ লগিংৰে অঁ পাঁচ হাজাৰ আঠশ পঁয়লিছ আপ অঁ তিনি হাজাৰ দুইশ পচ হেক্টৰ ଆଉ ନନ୍ ପେଡ଼୍ ହିସାବରେ ମଧ୍ୟ ଭେଜିଟେବୁଲ ଆମର ଶହେ ପଞ୍ଚାବନ ହେକ୍ଟର ଆମର ନଷ୍ଟ ହୋଇଛି ଏବଂ ଚଉଦଶହ କୋଡ଼ିଏ ହେକ୍ଟର ଆମର ବାତ୍ୟା ପୂର୍ବରୁ ଅଲରେଡ଼ି ହାର୍ଭେଷ୍ଟେଡ଼ ହୋଇଯାଇଥିଲା ତେଣୁ ଆମେ ଏବେ ଫାଇନାଲ୍ ରିପୋର୍ଟଟା ଆମେ ଜଏଣ୍ଟ ଭେରିଫିକେସନ୍ ପରେ ଆମେ ଆମର ଯିଏ ଅଛନ୍ତି ପୁରୀରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଆମେ ତାଙ୍କୁ ଜଣେଇ ଦେବୁ ଏବଂ ବି ଡିଓଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବୁ ଆଉ ଯେଉଁମାନେ କ୍ରପ୍ ଇନ୍ସୁରାନ୍ସ କରିଛନ୍ତି ସେମାନେ ମଧ୍ୟ ତାଙ୍କର ଜିପିଏସ୍ ଲୋକେସନ୍ ହିସାବରେ

সেইটা হ'লে তাৰ যি আমাৰ সেইপাই আমাৰ ফিল্ডৰ সব ভি এব্লু আৰ আই মানে গোটেই জইণ্ট ভেৰিফিকেচন কৰিব হৰ্টিকলচৰ তাৰ এ ডব্লু আমাৰ এগ্ৰিকলচৰৰ ভি এডব্লু জইণ্ট ভেৰিফিকেচন কৰি কেতেৰিয়া হ'ল সেইটা বাহাৰ কলে আমি তাৰ ফাইনা ৰিপোৰ্ট জইণ্ট ভেৰিফিকেচন কৰি চাৰি আমি আমাৰ তহচিলদাৰ বা ৰেভেন্যু ডিপাৰ্টমেণ্টৰে আমি ডিপজিট কৰিব তহচিলদাৰ আমি কৃষি অফিচৰ মানে হৰ্টিকলচৰ অফিচৰ মানে সব কৰিছৰ চিখ হ'ব এবেচমেণ্ট আমাৰ আমি চাছি মানুহ কৰিব एवं एमा जे क्षय कतिथ्यो तर फोटो देखि सब सबै डकुमेन्टस देखिक आमे भेरीफाई गरिक तर सबै डिपारटमेन्ट र सबै जतिकि दरकारी कागज पत्र आमे सबु को प्रदान गर्बु तापर सि ब्लक तरफ्रुले सब सहयोग गरे सबु साही

ପଚିଶଟି ପଞ୍ଚାୟତର ସମସ୍ତ ପଞ୍ଚାୟତରେ ଧାନ ଜମି ପାଣି ବର୍ଷା ଫଳରେ ପାଣି ଜମିକି ରହିଛି ଗତକାଲି ବିଧାୟକ ରୁଦ୍ରପ୍ରତାପ ମହାରୀ ଏବଂ ମୁଁ ଅନ୍ୟମାନେ ନିର୍ବାଚିତ ପ୍ରତିନିଧିମାନେ ଆମେ ଯାଇକିରି ଆକଳନ କରିଥିଲୁ ଦେଖିଛୁ ଯେଉଁ ଅବସ୍ଥା ହୋଇଛି ଚାଷୀମାନଙ୍କର ଆପଣମାନେ ଦେଖିବେ ମାର୍ଗଶିର ମାସ ମାଣବସା ମଧ୍ୟ ହେଇପାରିବ ନାହିଁ ମାନେ ଚାଷୀ ପାଇଁ ଗୋଟିଏ ନିହାତି ଦୁଃଖ ଯେଉଁ ଧାନ ଚାଷୀ ଅମଳ କରିଥାନ୍ତା ସେ ଅମଳ ଧାନକୁ ନେଇକିରି ମାଣବସା ଗୁରୁବାର କରିଥାନ୍ତା ତାହା ଆଜି ହୋଇପାରିଲା ନାହିଁ ଅଦିନିଆ ବର୍ଷା ଫଳରେ ତେଣୁକରି ମାନ୍ୟବର ବିଧାୟକ ଏବଂ ସମସ୍ତ କର୍ତ୍ତୃପକ୍ଷଙ୍କୁ ମୁଁ ନିବେଦନ କରୁଛି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ତାର ପ୍ରାପ୍ୟ ମୂଲ୍ୟ ଦିଆଯିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ଆପଣମାନଙ୍କ ଜରିଆରେ ଜଣେଇ ଦେବାକୁ ଚାହୁଁଛି ଚାଷୀ ଭାଇମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଏସ୍ଆର୍ସି ଦେଇ ସାରିଲେଣି ନିର୍ଦ୍ଦେଶ ଦେଇ ସାରିଲେଣି ଖୁବ୍ ଶୀଘ୍ର ତହସିଲଦାରଙ୍କ ନେତୃତ୍ୱରେ ବାୱ ମ୍ୟାଡ଼ାମ୍ଙ୍କ ନେତୃତ୍ୱରେ ଏବଂ ଡବଲଏ ମ୍ୟାଡ଼ାମଙ୍କ ନେତୃତ୍ୱରେ ବିଲ ଦେଖିବେ ଆକଳନ କରିବେ ଏବଂ ସେ ଆକଳନ ଅନୁସାରେ ସମସ୍ତ ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ଦିଆଯିବ ତେବେ ଦେଖିବାକୁ ବାକି ରହିଲା ଚାଷୀମାନଙ୍କୁ ସହାୟତା କେବେ ମିଳୁଛି ପିପିଲିରୁ ମନୋରଞ୍ଜନ ମହାପାତ୍ର